गाधे जाऊँ सकाल टाइम वर्षा पड़ुଛି ଟିକେ ଟିକେ ଝିମି ଝିମି ହେଉଛି ଛତ ଗୋଡ଼େଇକି ଏବେ ଯାଉଛି ଗଛ ଭଲ ଗଛ ଭିତରେ ଅଛି ତ ସେଥିପାଇଁ ବର୍ଷା ହେଉନି ମୋତେ ମେଘ ମୁଁ ଛତା ଗୋଡ଼େଇକି ଯାଉଛି ସେପଟେ ବର୍ଷା ଟିକେ ଟିକେ ଝିମି ଝିମି ହେଉଛି ତମ ଆଡ଼େ ପଡ଼ୁଛି ନାହିଁ ମୋତେ ଜଣେଇବେ ଆଉ କମେଣ୍ଟ ସେକ୍ସନ୍ରେ ଖାଲି ଅଛି କମେଣ୍ଟ ସେକ୍ସନ୍ ଜଣେଇବେ ଆମ ଆଡ଼େ ତ ରାତି ସାରାଠୁ ବର୍ଷା ଝିମି ଝିମି ହେଉଛି ପଡ଼ୁଛି ଆଉ ରାତି ସାରାଠୁ ଝିମି ଝିମି ବର୍ଷା ହେଉଛି ଏବେ ବି ଟିକେ ଟିକେ ପଡ଼ୁଛି ମେଘୁଆ ଖାଲି ହେଉଛି ଆଉ ଦେଖିପାରୁଥିବେ କେତେ ଯାକ ଚାରିଆଡ଼େ ଦେଖନ୍ତୁ ଗ୍ରୀନରୀ ଗ୍ରୀନରୀ ଦେଖାଯାଉଛି ଦେଖନ୍ତୁ ଚାରିଆଡ଼େ ସେତେ ଗ୍ରୀନ୍ ହେଇନି ତା ଦେଖନ୍ତୁ ଏବେକା 2-3 ସପ୍ତାହ ହେଉଥିବ ରହିକି ଆଉ ଦେଖିବେ ଆଉ ମାସେ ଗଲେ ଗ୍ରୀନରୀ ପୁରା ହେବ ଆଉ ଦେଖିପାରୁଥିବେ ଟିକେ ଗ୍ରୀନ୍ ଗ୍ରୀନ୍ ହେଇଛି ଦେଖିପାରୁଥିବେ ସେଇଟା ଗତ ବର୍ଷ ରୁଆ ହେଇନଥିଲା ଦେଖନ୍ତୁ ଏ ବର୍ଷ ରୁଆ ହେଇଛି ଚାରିଆଡ଼େ କେତେ ବଢ଼ିଆ ଦେଖାଯାଉଛି ଆଉ ଗ୍ରୀନରୀ ଏଇଟା ଏବେ ରୁଆ ଯାଇଛି ଆଉ ଦେଖିପାରୁଥିବେ ଗ୍ରୀନ୍ ହେଇନି ତା ସେପଟର ଗ୍ରୀନ୍ ହେଇଛି ଆଉ ଦେଖିପାରୁଥିବେ ଗାଧେଇବା ତାପରେ ଯିବା ଦେଖନ୍ତୁ ନଦୀ ଆମର ଦେଖିପାରୁଥିବେ ଏପଟେ ନଦୀ ଆସୁଛି ଏପଟେ ନଦୀ ଆସୁଛି ତଳକୁ ଦେଖିପାରୁଥିବେ सब्सक्राइब करें शेयर करें बहुत मात्रा लगे।